ପିଲାମାନେ ସୁପ୍ରଭାତ। ସମସ୍ତେ ଭଲରେ ଅଛ? ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିର ଜାତୀୟ କବି ବୀର କିଶୋର ପଦ୍ୟଟିକୁ ବୁଝିବା। ପ୍ରଥମେ ଆମେ କିଛି କବି ବୀର କିଶୋରଙ୍କ ବିଷୟରେ ଜାଣିବା। ମନେ ରଖ ପିଲାମାନେ, ବୀର କିଶୋର ଦାସ 23 ନଭେମ୍ବର 1896 ମସିହାରେ ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣାଙ୍ଗ ଗ୍ରାମରେ ଜନ୍ମ ହୋଇଥିଲେ। ତାହେଲେ ସେ କେଉଁଠି ଜନ୍ମ ହୋଇଥିଲେ ନା ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣାଙ୍ଗ ଗ୍ରାମରେ, ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 28 ଏପ୍ରିଲ 1973 ମସିହାରେ। ହେଲା, ମନେ ରଖିବ ତାଙ୍କ ଜନ୍ମଟା ଆଉ ମୃତ୍ୟୁଟା, ଆଉ ସେ କେଉଁ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମ ହୋଇଥିଲେ ସେଇଟା ବି ମନେ ରଖିବ। ତାଙ୍କର ବହୁତ ପ୍ରସିଦ୍ଧ ଗ୍ରନ୍ଥ ରହିଛି, ସେ ଲେଖିଥିଲେ, ଆଉ ସେ ଏକ ମାସିକ ପତ୍ରିକା ମଧ୍ୟ ସମ୍ପାଦନ କରିଥିଲେ। ଆଉ ତାଙ୍କୁ ଜାତୀୟ କବି ଉପାଧି ମିଳିଥିଲା, ଜାତୀୟ କବି ବୀର କିଶୋର ଦାସ, ମନେ ରଖିବ। ଆଉ ଜାତୀୟ କବି ବୀର କିଶୋର ମହାବିଦ୍ୟାଳୟ କଟକରେ ଅଛି, ଯାହାକି ତାଙ୍କ ନାମରେ ନାମିତ ହୋଇଛି ସେଇ ବିଦ୍ୟାଳୟ ମହାବିଦ୍ୟାଳୟଟି। ଏତକ ଆମେ ଜାଣିଲେ ବୀର କିଶୋରଙ୍କ ବିଷୟରେ। ଏବେ ଆମେ ଯେଉଁ ପଦ୍ୟଟାକୁ ଆବୃତ୍ତି କରିଥିଲେ ତାକୁ କିଛି ବୁଝିବା। ଆଗେ ଆମ ଦେଶ ଭାରତ। ତାହେଲେ ଆମ ଦେଶର ନାମ କ'ଣ ଜାଣିଥିବ? ଆମ ଦେଶର ନାମ ହେଉଛି କ'ଣ? ଭାରତ। ଆଗେ ଆମ ଦେଶ ଭାରତ ବହୁତ ଧନରତ୍ନରେ ପୂର୍ଣ୍ଣ ଥିଲା, ହେଲା କି? ଏହି ଧନରତ୍ନ ଦେଖି ବିଦେଶୀମାନଙ୍କ, ଆମେ ଯେଉଁ ଇଂରେଜ ସରକାର କୁହେ, ସେଇ ଇଂରେଜମାନଙ୍କର କ'ଣ ହେଲା? ଲୋଭ ହେଲା। ତେଣୁ ସେମାନେ କ'ଣ କଲେ ନା ଗୁଳି ବନ୍ଧୁକ ସବୁ ଦେଖାଇ ସେମାନେ ଆମ ଦେଶକୁ ଦଖଲ କରିନେଲେ, ନିଜ ଅକ୍ତିଆରକୁ ନେଇ ଆମ ଉପରେ କ'ଣ କଲେ? ଶାସନ ଚଳାଇଲେ। ଆମ ଦେଶରୁ ତାଙ୍କ ଦେଶକୁ ଧନ ସମ୍ପତ୍ତି ବୋହି ନେଲେ। ତାଙ୍କର ଲୋଭ ହେଲା ଆମ ଦେଶରେ ବହୁତ ଧନ ସମ୍ପତ୍ତି ଦେଖି, ତ ସେ କ'ଣ କଲେ ନା ଆମ ଦେଶରୁ ତାଙ୍କ ଦେଶକୁ ଧନ ସମ୍ପତ୍ତି ସବୁ ବୋହି ନେଲେ। ଆମ ଉପରେ ଅତ୍ୟାଚାର କଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କଲେ। ସେମାନଙ୍କ ଅନ୍ୟାୟର ଯଦି ଆମେ ପ୍ରତିବାଦ କଲେ, ଯଦି ଆମେ ପାଟି ଫିଟାଇ କି କହୁଥିଲେ, ତାହେଲେ ସେ କ'ଣ କରୁଥିଲେ ନା ଲାଠିରେ ଗୋଡ଼ରେ ସବୁ ମାଡ଼ ଦେଉଥିଲେ, ଗୋଇଠା ମାଡ଼ ଦେଉଥିଲେ। ବିଦେଶୀ କବଳରୁ ଭାରତକୁ ରକ୍ଷା କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନ ଚାଲିଲା। ଶହ ଶହ ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ମାନେ ଏଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ କ'ଣ କଲେ? ଇଂରେଜମାନେ ତାଙ୍କୁ କ'ଣ କଲେ ନା ଜେଲ୍ ପଠାଇଦେଲେ। ଜେଲ୍ ଗଲେ ସେମାନେ। ଇଂରେଜମାନେ ରାଗରେ ଲୋକମାନଙ୍କ ଉପରେ ନାନା ଭାବରେ ଅତ୍ୟାଚାର କଲେ, ବିଭିନ୍ନ ପ୍ରକାରର ଅତ୍ୟାଚାର କଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଓଡ଼ିଆମାନଙ୍କ ମନରେ ଏଇ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ, ଏଇ ଯେତେବେଳେ କ'ଣ ହେଲା ନା ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କଲେ ଇଂରେଜମାନେ, ତ ଲୋକମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଆମ ଏଇ ଦେଶର କବି କିଏ ନା ଜାତୀୟ କବି ବୀର କିଶୋର ମାଳ ମାଳ କରି କବିତା ସବୁ ଲେଖିଥିଲେ। ଏହି କବିତାକୁ ପଢ଼ି, ସେହି ସମୟରେ ଏହି କବିତାକୁ ପଢ଼ି ଓଡ଼ିଆମାନେ ଜାତି ପାଇଁ କାମ କରିବାକୁ କ'ଣ ହେଲେ? ଆଗେଇ ହୋଇ ଆସିଲେ, ଆଗଭର ହୋଇ ଆସିଲେ। ଗୋରା ଶାସକ ଗୋରା ସରକାରଙ୍କର ଗୁଳି ବନ୍ଧୁକ ଠାରୁ କବିର କବିତା ଅଧିକ ଶକ୍ତିଶାଳୀ ହେଲା। କାହିଁକି ହେଲା ନା ଲୋକମାନେ ଏହି କବିତା ପଢ଼ି କ'ଣ ମନରେ ଜାତୀୟ ଚେତନା ସୃଷ୍ଟି ହେଲା, ହେଲାଟି। ତାପରେ ସେସବୁ କବିତା ପଢ଼ି ଆମ ଲୋକମାନଙ୍କ ମନରେ ନୂଆ ଜାଗରଣ ସୃଷ୍ଟି ହେଲା। ସେମାନେ ଗୁଳିକୁ ଡରିଲେ ନାହିଁ। କ'ଣ କଲେ ନା ନ ଡରି ଛାତି ଦେଖାଇଦେଲେ। ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଗୋଇଠା ମାଡ଼ ସହିଯାଉଥିଲେ ଲୋକମାନେ, ଆଉ ତାଙ୍କ ଗୁଳି ମାଡ଼କୁ କେହି ନ ଡରି କ'ଣ କରୁଥିଲେ ନା ନିଜ ଛାତି ଦେଖାଇ ଦେଉଥିଲେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ଏହି ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଲା, ସବୁ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ, ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଲେ। ସମସ୍ତେ ଏକଜୁଟ ହୋଇ ଏକାଠି ହୋଇ ହେଲେ। ସେମାନେ ଇଂରେଜ ଶାସନ ସରକାରଙ୍କୁ ଦୋହଲାଇ ଦେଲେ। ଇଂରେଜ ଲୋକମାନଙ୍କୁ କ'ଣ କଲେ? ଶାସନକୁ ଦୋହଲାଇ ଦେଲେ। ଶେଷରେ ସେଇ ଇଂରେଜମାନେ ବା ଗୋରାମାନେ ଆମ ଭାରତ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହେଲା। ତାହେଲେ ପିଲାମାନେ, ଆମେ ଏଇ ଗୀତରୁ ଏହା ବୁଝିଲେ, ୟାକୁ ସମସ୍ତେ ମନେ ରଖିଦେବା। ଆଉ ପର କ୍ଲାସ୍କୁ ଆମେ ଆଉ କିଛି ପଢ଼ିବା। ଧନ୍ୟବାଦ।